ଯେତେବେଳେ ବରଗଡ଼କୁ ଆସିବେ ପ୍ରଧାନମନ୍ତ୍ରୀ, ଏଠି ଲକ୍ଷାଧିକ ଲୋକ, ଲକ୍ଷାଧିକ ସମର୍ଥକ ତାଙ୍କର ତାଙ୍କୁ ଯେଉଁ କହନ୍ତି ତାଙ୍କର ମୋରାଲ ଆହୁରି ବୁଷ୍ଟ କରିବେ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏଇଠି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଅଗ୍ନିବର୍ଷୀ ଭାଷଣ ଦେବେ, ଯେଉଁ ବରଗଡ଼ର ଟେମ୍ପରେଚର ରହିଛି, ଏଇ ଟେମ୍ପରେଚର, ରାଜନୈତିକ ଟେମ୍ପରେଚର, ରାଜନୈତିକ ପାରଦ ଆହୁରି ହାଏ ହେବ। ଆପଣ ଦେଖିପାରୁଥିବେ ପ୍ରସ୍ତୁତି ସରିଛି, ମଞ୍ଚ ତୟାର ଅଛି, ଚେୟାର ମଧ୍ୟ ପଡ଼ିସାରିଛି। କେବଳ ପ୍ରଧାନମନ୍ତ୍ରୀ ଆସିବେ, ଜନସାଧାରଣ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ପିଚ୍ ଅଛି, ଯେଉଁ ବକ୍ତବ୍ୟ ଅଛି, ତାକୁ ଶୁଣିବା ପାଇଁ ଲୋକମାନେ କିଭଳି ଆତୁର ଅଛନ୍ତି ଆଉ କିଛି ସମୟ ପରେ ତାହା ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ମାହୋଲ କେମିତି ଅଛି, କହିବାକୁ ଆଉ କିଛି ପ୍ରସ୍ତୁତି ରହିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। କିନ୍ତୁ ସବୁଠାରୁ ବଡ଼ କଥା, 2016 ପ୍ରଧାନମନ୍ତ୍ରୀ ବରଗଡ଼କୁ ଆସିଥିଲେ ଏବଂ ଏଇ ବରଗଡ଼ ମାଟିରୁ ଯେଉଁ ଫସଲ ବୀମା ଯୋଜନା ଅଛି ତାର ଶୁଭାରମ୍ଭ କରିଥିଲେ। ବରଗଡ଼କୁ ଯେଉଁ ଯେହେତୁ ଭାତହାଣ୍ଡି କୁହାଯାଏ, ଏଠାକାର ଚାଷୀ ଯେତେବେଳେ ବନ୍ୟା ଆସେ, ମରୁଡ଼ି ଆସେ, ସେତେବେଳେ ସେ ଫସଲ ବୀମା ଯେଉଁ ରହିଛି ତାକୁ ଆଶ୍ୱସ୍ତି ମିଳେ ଫସଲ ବୀମା ପାଇଁ, ଏବଂ ପ୍ରଧାନମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ। ଆଉ କିଛି ସମୟ, ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଏଇ ପଡ଼ିଆକୁ ଆସିବେ, ବରଗଡ଼ ମାଟିକୁ ଆସିବେ, ମା ସମଲେଶ୍ୱରୀଙ୍କ ମାଟିକୁ ଆସିବେ, ଭାତହାଣ୍ଡିକୁ ଆସିବେ ଏବଂ ଏଇଠି ନିର୍ବାଚନୀ ସଭା କରିବେ। ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ସମ୍ବୋଧିତ କରିବେ। ଆପଣଙ୍କୁ ମୁଁ ଦେଖେଇବି କେଉଁଭଳି କଟ୍ଆଉଟ୍ ଲାଗିଛି ଏଇଠି, ମୋଦିଙ୍କର ବିଶାଳ ବିରାଟକାୟ କଟ୍ଆଉଟ୍ ଲଗା ହେଇଛି ଏଇଠି। ଏବଂ ଯେଉଁ କଟ୍ଆଉଟ୍ ଗୁଡ଼ିକ ଦେଖିବେ, ଯେଉଁଭଳି ଭାବରେ ଦିନ ରାତି ଏକ କରିଦେଇଛନ୍ତି ପ୍ରସ୍ତୁତି ପାଇଁ ଏବଂ ବିଶାଳ ସମାବେଶ ହେବ ଏଇଠି। ଯେଉଁ କଥା କୁହାଯାଉଛି ପୁଣି ଥରେ ମୋଦି ସରକାର ଏଇ ନାରା ଦେଉଛନ୍ତି ବିଜେପିର କର୍ମୀମାନେ, ଏବଂ ଆଉ କିଛି ସମୟ ପରେ ଏଠି ବିଜେପିର ଯେଉଁ ସମର୍ଥକ ଅଛନ୍ତି, ସାଧାରଣ ଭୋଟର ଅଛନ୍ତି, ସେମାନଙ୍କର ସୁଅ ଛୁଟିବ ଆଉ କିଛି ସମୟ ପରେ କମଳାକାନ୍ତ। କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ କହୁଥିଲି, 2016 ଆସିଥିଲେ ଏବଂ 2016 ଆସିବା ପରେ ପ୍ରଧାନମନ୍ତ୍ରୀ ବରଗଡ଼ ମାଟିକୁ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଏଠି ବହୁତ ଭଲ ପ୍ରଦର୍ଶନ କରିଥିଲା। 2017 ପଞ୍ଚାୟତ ନିର୍ବାଚନରେ ବରଗଡ଼ରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ମୋଦିଙ୍କର ଇଫେକ୍ଟ ଦେଖିବାକୁ ମିଳିଥିଲା। ଏବଂ ସବୁଠାରୁ ବଡ଼ କଥା, 2019 ଲୋକସଭା ନିର୍ବାଚନରେ ବରଗଡ଼ରେ ପ୍ରଥମ ଥର ପାଇଁ ବିଜେପି ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପି ତାର ଖାତା ଖୋଲିଥିଲା ଏବଂ ତାହା ମଧ୍ୟ ମୋଦି ଇଫେକ୍ଟ ଥିଲା। କାରଣ ପ୍ରଧାନମନ୍ତ୍ରୀ 2016 ଯେଉଁ ଆସି ଫସଲ ବୀମା ଯୋଜନା ଏଇଠୁ ଆରମ୍ଭ କରିଥିଲେ, କେଉଁଠି ନା କେଉଁଠି ଚାଷୀ ସେଥିରେ ଆକୃଷ୍ଟ ହୋଇଥିଲେ। ଏବଂ 2017 କଥା କହୁଥିଲି, ନିର୍ବାଚନ କଥା 2019 ନିର୍ବାଚନ କଥା କହୁଥିଲି, ଏବଂ ଏଥର ଯେହେତୁ ବରଗଡ଼ ଲୋକସଭା କ୍ଷେତ୍ରର 7 ଯାକ ନିର୍ବାଚନ ମଣ୍ଡଳୀରେ ବିଜେପି ଟପ୍ ଫାଇଟ୍ ଦଉଛି ଏବଂ ବିଜେପି କେଉଁଠି ନା କେଉଁଠି ଫ୍ରଣ୍ଟ ଫୁଟ୍ରେ ଖେଳୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।